ବିଦେଶୀ ଫଣ୍ଡିଂରେ ଧର୍ମାନ୍ତିକରଣର ସାଂଘାତିକ ଷଡ଼ଯନ୍ତ୍ର, ଭିନ୍ନକ୍ଷମ ଏବଂ ଆର୍ଥିକ ଅନଗ୍ରସର ଲୋକଙ୍କୁ ଟାର୍ଗେଟ୍। ୟୁପି ପୁଲିସ ଦ୍ୱାରା ଦିଲ୍ଲୀରୁ ଗିରଫ ହେଲେ ଧର୍ମାନ୍ତିକରଣ ସିଣ୍ଡିକେଟ୍ର ମୌଲାନା। ଦିଲ୍ଲୀରେ ଲୋକମାନଙ୍କ ଧର୍ମ ବଦଳାଉଥିବା ଏକ ଗ୍ୟାଙ୍ଗର ପର୍ଦ୍ଦାଫାସ ହୋଇଛି। ଦୀର୍ଘ ଦିନ ଧରି ଚାଲୁଥିବା ଏହି ଧର୍ମାନ୍ତରୀକରଣ ଗ୍ୟାଙ୍ଗର ଦୁଇ ଜଣ ମୌଲବୀ ମହମ୍ମଦ ଉମର ଗୌତମ ଏବଂ ମୁଫତି କାଜୀ ଜାହାଙ୍ଗୀର କାସିମଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶ ଏଟିଏସ୍। ସୁପରିକଳ୍ପିତ ଢଙ୍ଗରେ ଚାଲିଥିଲା କାମ। ଦୀର୍ଘ ଦିନ ଧରି ଅପରେସନ ପରେ ୟୁପି ପୁଲିସକୁ ମିଳିଛି ବଡ଼ ସଫଳତା। ଏହି ଦୁଇ ମୌଲବୀ ପ୍ରାୟ 1000 ଲୋକଙ୍କର ଧର୍ମ ପରିବର୍ତ୍ତନ କରାଇଛନ୍ତି ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ଖାସ କରି ଶାରୀରିକ ଅକ୍ଷମ ତଥା ମୁକ ବଧିର ଛାତ୍ରଛାତ୍ରୀ ଏବଂ ଆର୍ଥିକ ଅନଗ୍ରସର ଲୋକମାନଙ୍କୁ ଟାର୍ଗେଟ୍ କରୁଥିଲେ। ଯାଞ୍ଚ ବେଳେ ପୋଲିସ ଜାଣିବାକୁ ପାଇଛି ଦିଲ୍ଲୀ ନୋଏଡା ସେକ୍ଟର 117ରେ ଥିବା ନୋଏଡା ଡିପ୍ ସୋସାଇଟିରେ ପଢ଼ୁଥିବା ମୁକ ବଧିର ଛାତ୍ରଛାତ୍ରୀମାନଙ୍କୁ ଚାକିରି ଏବଂ ବିବାହ କରାଇ ଦେବାକୁ କହି ଫସା ଯାଇଥିଲା ଓ ପରେ ସେମାନଙ୍କର ଧର୍ମାନ୍ତରୀକରଣ କରାଯାଉଥିଲା। ପୁଲିସ ନେ ଏସେ ଦୋ ବ୍ୟକ୍ତିଙ୍କୁ ଗିରଫତାର କିଆ ହେ ଔର ଉନସେ ପ୍ରାପ୍ତ ସୂଚନା କେ ଆଧାର ପର ୟେ ପତା ଚଲା ହେ କି ଏକ ସଂସ୍ଥା ଇସଲାମିକ ଦାୱା ସେଣ୍ଟର ହେ ଜୋ କି ସୁନିୟୋଜିତ ଢଙ୍ଗ ସେ ଏସେ ଭଲନରେବଲ ସେକ୍ସନ ଅଫ ଦ ସୋସାଇଟି କୁ ଟାର୍ଗେଟ କରତେ ହୁଏ ଧର୍ମ ପରିବର୍ତ୍ତନ କରାତୀ ହେ। ଡେଫ ଆଣ୍ଡ ଡମ୍ ବଚ୍ଚୋଁ କୁ ଭି ଟାର୍ଗେଟ କରକେ ଧର୍ମ ପରିବର୍ତ୍ତନ କରାୟା ଗିଆ ହେ ଔର ଉନକେ ବଚ୍ଚୋଁ କେ ପରିବାର ଜନୋଁ କେ ଇଚ୍ଛା କେ ବିରୁଦ୍ଧ ଚୁକି ଏସେ ବଚ୍ଚେ ବୋଲ ନହିଁ ସକତେ ଅପନି ଚିଜେଁ ଏକ୍ସପ୍ରେସ ନହିଁ କର ସକତେ ଔର ଅଭି ତକ ଜୋ ହମାରେ ପାସ ରିକର୍ଡ ହେ ଉସକେ ହିସାବ ସେ ହଜାର ସେ ଜ୍ୟାଦା ଲୋଗୋଁ କା ଧର୍ମ ପରିବର୍ତ୍ତନ ହୁଆ ହେ ଔର ୟେ କେବଳ ୟୁପି ମେ ହିଁ ନହିଁ ଆଉ ପୁରେ ଦେଶ ମେ ୟେ ନେଟୱର୍କ ଫୈଲା ହୁଆ ହେ ଔର ଇସଲାମିକ ଦାୱା ସେଣ୍ଟର ଜୋ ପୁଛତାଛ ପେ ବାତ ପ୍ରକାଶ ମେ ଆଇ ହେ ଇନକୋ କାଫି ମାତ୍ରା ମେ ପୈସା ବିଦେଶୋଁ ସେ ଔର ଦେଶ କେ ଅନ୍ଦର ସେ ମିଲତା ରହା ହେ। ଅଭିଯୁକ୍ତ ମାନେ ବିଦେଶରୁ ମିଳୁଥିବା ଫଣ୍ଡ, ଦେଶ ବିରୋଧୀ ତତ୍ତ୍ୱ, ଅସାମାଜିକ ତତ୍ତ୍ୱ, ଆଇଏସ୍ଆଇ ପରି ସଂଗଠନ ସହିତ ଲିଙ୍କ ରଖିଥିବାର ଖୁଲାସା ହୋଇଛି। ୟୁପି ପୋଲିସ ଡିଜି ପ୍ରେସ୍ କନଫରେନ୍ସରେ କହିଛନ୍ତି ଗିରଫ ଅଭିଯୁକ୍ତମାନଙ୍କ ଏକ ବଡ଼ ଗ୍ୟାଙ୍ଗ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଗିରଫ ଦୁଇ ଅଭିଯୁକ୍ତମାନଙ୍କ ମଧ୍ୟରୁ ଉମର ଗୌତମ ହିନ୍ଦୁ ଧର୍ମ ଛାଡ଼ି ଇସଲାମ ଧର୍ମକୁ ଗ୍ରହଣ କରିଥିଲା ଓ ଅନେକ ଅଣମୁସଲିମଙ୍କୁ ମୁସଲିମ ଧର୍ମରେ ପରିବର୍ତ୍ତନ କରାଇଥିବା କଥା ପୋଲିସ ନିକଟରେ ସ୍ୱୀକାର କରିଛି। ଏହି କାମ ପାଇଁ ଅଭିଯୁକ୍ତମାନଙ୍କୁ ବିଦେଶରୁ ମୋଟା ଅଙ୍କର ଫଣ୍ଡିଂ ମଧ୍ୟ ଆସୁଥିଲା। ଧର୍ମାନ୍ତରୀକରଣ ସମ୍ବନ୍ଧୀୟ ପ୍ରମାଣପତ୍ର ଏବଂ ବେଆଇନ ଭାବେ ବିବାହ ପ୍ରମାଣପତ୍ର ଆଦି ତିଆରି କରାଯାଉଥିଲା। ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।